ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ମୋଦିଙ୍କ ବଡ଼ ଘୋଷଣା, ଦୀପାବଳି ପର୍ଯ୍ୟନ୍ତ ମିଳିବ ମାଗଣା ରାସନ। କରୋନା ସଂକ୍ରମଣ ପାଇଁ କେନ୍ଦ୍ର ସରକାର ସ୍ୱତନ୍ତ୍ର ଭାବେ ମାଗଣା ରାସନ ପ୍ରଦାନ କରୁଥିଲେ। ଏହି ଯୋଜନା ଆଗାମୀ ନଭେମ୍ବର ମାସ ପର୍ଯ୍ୟନ୍ତ ବି ଜାରି ରହିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଘୋଷଣା କରିଛନ୍ତି। ତାହା ସହିତ 18 ବର୍ଷର ଉର୍ଦ୍ଧ୍ୱ ନାଗରିକଙ୍କୁ କେନ୍ଦ୍ର ସରକାର ମାଗଣାରେ ଟିକା ପ୍ରଦାନ କରିବେ, ଫଳରେ ରାଜ୍ୟଗୁଡ଼ିକୁ ଟିକା ପାଇଁ କିଛି ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଦେଶ ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ବୋଧନ ଦେଇ ଏହା କହିଛନ୍ତି। କରୋନା ସଂକ୍ରମଣର ଏହାର ମୁକାବିଲା ଦିଗରେ ସରକାର କି ପଦକ୍ଷେପ ଗ୍ରହଣ କରିଛନ୍ତି ସେ ନେଇ ମୋଦି ଆଲୋକପାତ କରିଛନ୍ତି। ସେ କହିଛନ୍ତି ଯେ କରୋନା ମୁକାବିଲା ପାଇଁ ଯୁଦ୍ଧକାଳୀନ ଭାବେ ପ୍ରସ୍ତୁତି ଜାରି ରହିଛି। ପୂର୍ବରୁ ଭାରତକୁ ବିଦେଶରୁ ଟିକା ଆଣିବା ପାଇଁ ଦଶନ୍ଧି ଲାଗୁଥିଲା, କିନ୍ତୁ ଏବେ ଆମେ ଟିକା ଉତ୍ପାଦନ କରିପାରୁଛୁ, ବିଦେଶରୁ ବି ଟିକା ଆଣିପାରୁଛୁ। ଭାରତରେ 2014 ଟିକାକରଣ 60% ପାଖାପାଖି ଥିଲା, କିନ୍ତୁ ଏବେ ଟିକାକରଣ ବ୍ୟାପକ କରାଯାଇଛି। ମିଶନ ଇନ୍ଦ୍ରଧନୁଷ ଜରିଆରେ ଯୁଦ୍ଧକାଳୀନ ଭିତ୍ତିରେ ଟିକାକରଣ କରାଯାଉଛି। ଗରିବଙ୍କୁ ଟିକା ଦେବା ଆମର ପ୍ରାଥମିକତା। 100% ଟିକାଦାନ ପ୍ରକ୍ରିୟା ଜାରି ରହିଥିଲା ବେଳେ କରୋନା ସଂକ୍ରମଣ ବାଧକ ସୃଷ୍ଟି କରିଛି। ଦେଶରେ 23 କୋଟି କରୋନା ଟିକା ଦିଆସରିଛି। ଆତ୍ମନିର୍ଭର ଭାରତ ଓ ମିଶନ କୋଭିଡ୍ ସୁରକ୍ଷା ମାଧ୍ୟମରେ ଲୋକମାନଙ୍କୁ 1000 କୋଟିର ସହାୟତା ପ୍ରଦାନ କରାଯାଇଛି। ନାକରେ ଦିଆଯିବା ଭଳି ଟିକା ବି ବିକାଶ କରାଯାଉଛି। କମ୍ ସମୟ ମଧ୍ୟରେ ଟିକା ଉତ୍ପାଦନ ଏକ ବଡ଼ ଉପଲବ୍ଧ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ମିଳିତ ଭାବେ କରୋନାର ମୁକାବିଲା କରୁଛନ୍ତି। ମାଗଣା ଟିକା ଦେବା ପାଇଁ କେନ୍ଦ୍ର ସରକାର ପଦକ୍ଷେପ ଗ୍ରହଣ କରିଛନ୍ତି। ଅନେକ ରାଜ୍ୟ ସରକାର ଟିକାକରଣ ନିଜ ହାତକୁ ନେବା ନିମନ୍ତେ ପ୍ରସ୍ତାବ ଦେଇଥିଲେ, ଏମିତିକି ବୟସ ବର୍ଗଙ୍କୁ ନେଇକି ବି ପ୍ରଶ୍ନ ଉଠିଥିଲା। ଦେଶରେ କେତେକ ଗଣମାଧ୍ୟମ ଏନେଇ କମ୍ପାନୀ ମଧ୍ୟ କରିବାକୁ ପଛାଇ ନଥିଲେ। ଯଦି ରାଜ୍ୟ ସରକାର ନିଜେ ପଦକ୍ଷେପ ନେଇପାରିବେ ତେବେ କେନ୍ଦ୍ର ସରକାର ଏତେ ଚିନ୍ତା କାହିଁକି କରିବେ, ଯେଉଁଥିପାଇଁ ରାଜ୍ୟକୁ 25% ଟିକା ପାଇଁ ଅନୁମତି ଦିଆଯାଇଥିଲା, କିନ୍ତୁ ଏତେ ପାଇଁ କେତେ କଷ୍ଟ କରିବାକୁ ପଡ଼େ ସମସ୍ତେ ଜାଣିପାରିଛନ୍ତି। ଯେଉଁଥିପାଇଁ କେତେକ ରାଜ୍ୟ ସରକାର ଟିକାଦାନ ପ୍ରକ୍ରିୟା ପୂର୍ବଭଳି କେନ୍ଦ୍ରକୁ ଦେବା ପାଇଁ ପ୍ରସ୍ତାବ ଦେଇଦେଇଛନ୍ତି। ନିଶ୍ଚିତ ଭାବରେ ଆମେ କହିପାରିବା ବର୍ତ୍ତମାନ ସରକାର ଗୋଟେ ବହୁତ ବଡ଼ ନିଷ୍ପତ୍ତି ନେଇଛନ୍ତି। ମୋଦି ସରକାର ଘୋଷଣା କରିଛନ୍ତି ଯେଉଁଟା ରାସନ ସମସ୍ତଙ୍କୁ ମିଳିବ, ଦୀପାବଳି ନଭେମ୍ବର ମାସ ପର୍ଯ୍ୟନ୍ତ ରାସନ ମିଳିବ, ତାପରେ 18ରୁ ଉର୍ଦ୍ଧ୍ୱ ନାଗରିକଙ୍କୁ କେନ୍ଦ୍ର ସରକାର ମାଗଣାରେ ଟିକା ପ୍ରଦାନ କରିବେ। ନିଶ୍ଚିତ ଭାବରେ ଦୁଇଟା ଯାକ ବହୁତ ଭଲ ଖବର, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ନିଶ୍ଚିତ ଭାବରେ ନ୍ୟୁଜ୍ଟିକୁ ଲାଇକ୍ ଶେୟାର କମେଣ୍ଟ କରନ୍ତୁ। ତା ସହିତ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।